ବୋଲ୍ଡ ଫଟୋକୁ ନେଇ ଅଡ଼ୁଆରେ ଅମୀର ଖାନଙ୍କ ଝିଅ। କୌଣସି ସେଲିବ୍ରିଟି ହୁଅନ୍ତୁ ବା ଗ୍ଲାମର ଦୁନିଆର କେଉଁ କଳାକାର, ସୋସିଆଲ ମିଡ଼ିଆରେ ଏବେ ବେଶ୍ ଚର୍ଚ୍ଚାରେ ରହୁଥିବାର ଦେଖାଯାଉଛି। ବଲିଉଡ୍ ସୁପରଷ୍ଟାର ଅମୀର ଖାନ ଲଳନା ଆୟାରା ଖାନ କୌଣସି ଗ୍ଲାମର ଦୁନିଆରେ ନଥିଲେ ବି ତାଙ୍କର ଲୋକପ୍ରିୟତା କୌଣସି ବଲିଉଡ୍ ଷ୍ଟାର ଠାରୁ ବି କମ୍ ନୁହେଁ। ଆଜିକାଲି ସେ କୌଣସି ନା କୌଣସି କାରଣରୁ ନେଇ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ତାଙ୍କ ପ୍ରେମକୁ ନେଇ ହେଉ ଅବା କୌଣସି ଫଟୋକୁ ନେଇ ହେଉ, ତାଙ୍କ ସୌନ୍ଦର୍ଯ୍ୟ ବି କୌଣସି ହିରୋଇନଙ୍କ ଠାରୁ ବି କମ୍ ନୁହେଁ। ନିକଟରେ ଆୟାରା ତାଙ୍କ ଫିଟନେସ୍ ଟ୍ରେନର ନୁପୁର ଶେଖରଙ୍କ ସହିତ ନିଜର ସମ୍ପର୍କକୁ ନେଇ ଖୁଲାସା କରିଥିଲେ। ସେବେଠାରୁ ସେ ନୁପୁର ଶେଖରଙ୍କ ସହିତ ପ୍ରେମ ବାଣ୍ଟିବାରେ କୌଣସି ମୌକାକୁ ହାତଛଡ଼ା କରୁନାହାନ୍ତି। ଏହିସବୁ ଘଟଣା ସେତେବେଳେ ଚର୍ଚ୍ଚା ହୋଇଥିବା ବେଳେ ଏଥର ପୁଣି ଥରେ ଆୟାରା ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଅନ୍ୟ କୌଣସି କାରଣକୁ ନେଇ ନୁହେଁ, ବରଂ ନିକଟରେ ସୋସିଆଲ ମିଡ଼ିଆରେ ସେୟାର କରିଥିବା ନିଜର ଏକ ଫଟୋକୁ ନେଇକି। ଆୟାରା ସୋସିଆଲ ମିଡ଼ିଆରେ ନିଜର ଦୁଇଟି ଫଟୋ ସେୟାର କରିଥିଲେ, ଯେଉଁଥିରୁ ତାଙ୍କର ବୋଲ୍ଡ ଅବତାର ସାମ୍ନାକୁ ଆସିଛି। ଏହାକୁ ନେଇ ସେ ଏବେ ଚର୍ଚ୍ଚାର ଘେରରେ। ଏହି ଫଟୋରେ ଆୟାରା ଏକ ପୋଖରୀ କୂଳରେ ଚେୟାର ଉପରେ ବସି ପୋଜ୍ ଦେଉଥିବାର ନଜର ଆସିଛନ୍ତି। ଫଟୋରେ ସେ ବିକିନି ଉପରେ ଏକ ସର୍ଟସ୍ ପିନ୍ଧିଛନ୍ତି, ଯାହା ଅନେକଙ୍କ ଦେହରେ ନିଆଁ ଲଗାଇ ଦେଇଛି। ତାଙ୍କର ଏହି ବୋଲ୍ଡ ଅବତାରକୁ କିଛି ଲୋକ ବେଶ୍ ପସନ୍ଦ କରିଥିବା ବେଳେ ଆଉ କିଛି ଏହାକୁ ନାପସନ୍ଦ କରିଛନ୍ତି। କେତେକ ତାଙ୍କୁ କମେଣ୍ଟ ମାଧ୍ୟମରେ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିବା ବେଳେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆୟାରାଙ୍କ ଫଟୋରେ କମେଣ୍ଟ କରିବାକୁ ଯାଇ ଜଣେ ୟୁଜର ନିଜ ନାମରୁ ଖାନ୍ ଉଠାଇ ଦେବାକୁ କହିଥିବା ବେଳେ ଅନ୍ୟ ଜଣେ ଏହାକୁ ବେଲଜ୍ଜା ବୋଲି କହିଛନ୍ତି। ତେବେ ଆୟାରାଙ୍କ ଏହି ବୋଲ୍ଡ ଫଟୋକୁ ପ୍ରଶଂସା କରିଥିବା ୟୁଜରଙ୍କ ମଧ୍ୟରେ ଜଣେ ତାଙ୍କୁ ସିନେମାରେ କାମ କରିବା ପାଇଁ ମଧ୍ୟ କହିଛନ୍ତି। ତେବେ ବୋଲ୍ଡ ଫଟୋକୁ ନେଇ ଆୟାରା ଏଭଳି ପରିସ୍ଥିତିର ସାମ୍ନା କରିବା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଏନେଇ ସେ ଟ୍ରୋଲିଂର ଶିକାର ହୋଇଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।